ଆମ ବାଡ଼ିରେ ବହୁତ ସାରା କଲରା ଗଛ ଅଛି। ଆଉ ଏଇ କଲରା ପତ୍ରରେ ମୁଁ ତମମାନଙ୍କୁ ଗୋଟେ ନୂଆ ରେସିପି କରିକି ଦେଖେଇବି। ଆଉ ନିହାତି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ଆଉ କମେଣ୍ଟ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କଲରା ପତ୍ରକୁ ଆଣିକି ଭଲ ଭାବରେ ପରିଷ୍କାର କରିକି ଧୋଇ ନେବି। ତାପରେ ତାକୁ ଗୋଟେ ପାଛିଆରେ ଛାଣି ନେବି। ଆଉ କଲରା ପତ୍ର ତରକାରୀ ପାଇଁ ଦେଖନ୍ତୁ, ମୁଁ ଆଳୁ ନେଇଛି, ବାଇଗଣ ନେଇଛି, ଟମାଟୋ ନେଇଛି। ମସଲା ହେଲା ସୋରିଷ, ଜିରା ଆଉ ରସୁଣ। କଡ଼େଇରେ ଅଳ୍ପ ସୋରିଷ ତେଲ ଦେବି। ତାପରେ ଆଳୁ ବାଇଗଣକୁ ଦେଇକି ତାପରେ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ଭାଜି ନେବି। ତାପରେ ତାକୁ ଟିକେ ଘୋଡ଼େଇ ଦେବି। ଟିକେ ଆମର ପରିବା ସିଝି ଆସିଲେ ତାପରେ ସୋରିଷ ମସଲାକୁ ଦେଇଦେବି। ତାପରେ ଟମାଟୋ ଦେଇକି ଭଲ ଭାବରେ ଗୋଳେଇକି ପୁଣି ତାକୁ ଢାଙ୍କି ନେବି। ପରିବା ଦେଖନ୍ତୁ ଆମର ସିଝିଗଲାଣି, ଆଳୁ ବି ସିଝିଗଲାଣି। ତାପରେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବି। କଡ଼େଇରେ ଅଳ୍ପ ସୋରିଷ ତେଲ ଦେବି, ପଞ୍ଚ ଫୁଟଣ, କଞ୍ଚା ଲଙ୍କା, ପିଆଜ ଦେଇକି ଭାଜିବି। ପିଆଜ ଟିକେ ହେଇ ଆସିଲେ କଲରା ପତ୍ର ଦେଇଦେବି। ତାକୁ ଭଲ ଭାବରେ ଗୋଳେଇବି। ଟିକେ ଆମର କଲରା ପତ୍ର ସିଝିଗଲେ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇବି। ତାପରେ ଯେଉଁ ପରିବା ସବୁ ସିଝିକି ଥିଲା ତାକୁ ସାଙ୍ଗରେ ଦେଇଦେବି, ଭଲ ଭାବରେ ଗୋଳେଇ ନେବି। ଘରେ ଭଜା ବଢ଼ିଥିଲା, ତା ସାଙ୍ଗରେ ତାକୁ ଦେଇକି ଭଲ ଭାବରେ ଗୋଳେଇ ନେବି। ଆଉ ତରକାରୀ ଦେଖନ୍ତୁ ଆମର ଏକଦମ ରେଡ଼ି। ଆଉ ନିହାତି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବ। ବହୁତ ଟେଷ୍ଟ ହେଇଛି ତରକାରୀ। ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ।